କବିତା ଆଉ ସୁରେଶର। କବିତାର ପୁଅ ନା ଝିଅ କିଏ ବି ହେଇନାହାନ୍ତି। ସେମାନେ ବହୁତ ଗରିବ। ସେଥିପାଇଁ ସୁରେଶ ତା ପତ୍ନୀକୁ ସବୁବେଳେ ବୁଝଉଥାଏ। କବିତା ବହୁତ ଉଦାସ ଥାଏ, କାହିଁକି ନା ସେ ପୁଅ ଗୋଟେ ଦେଇପାରିଲାନି। ସେଥିପାଇଁ ସୁରେଶ ସବୁବେଳେ ବୁଝଉଥାଏ, ତୁ ଚିନ୍ତା କରନି, ଆମ ପୁଅ ଝିଅ ନହେଲେ ନହେଲା, ମୁଁ ଅଛି ତୋ ସାଥିରେ, ଆଉ ମରିଯିବା ତ ତୋ ହାତ କେବେ ଛାଡ଼ିବିନି। ଏମିତି ସବୁବେଳେ ବୁଝଉଥାଏ। ସେମାନେ ବହୁତ ଗରିବ। କବିତା ତା କିଚେନ୍ ରୁମ୍କୁ ଆସେ, ଦେଖେ ତ କିଛି ନଥାଏ, ହେଲେ ଡାଲି ଆଉ ଚାଉଳ ଅଛି। ସେଥିପାଇଁ ସେ ରାନ୍ଧିକି ତା ସ୍ୱାମୀ ପାଖକୁ ନେଇଯାଏ, ଆଉ ସେ ଦୁଇ ଜଣ ମିଶିକି ଆରାମସେ ଖାଆନ୍ତି। କାହିଁକିନା ସେମାନେ ବହୁତ ଗରିବ, ସେଥିପାଇଁ ମିଳୁଥିଲା ତ ଖାଉଥିଲେ, ନହେଲେ ନାହିଁ। ସେମିତି ଖାଇକି ରାତି ହୋଇଗଲା। ରାତି ହେଲା ପରେ ସେ ଦୁଇ ଜଣ ଶୋଇପଡ଼ନ୍ତି। ହେଲେ ରାତିରେ ବହୁତ ଜୋରେ ବର୍ଷା ହୁଏ, କାହିଁକିନା ତାଙ୍କ ଘର ତ ବହୁତ କମଜୋର। ସେଥିପାଇଁ ଦେଖୁ ଦେଖୁ ସେ ଘରଟା ଉଦୁରି ପଡ଼େ। ସେଥିପାଇଁ ସେମାନେ ବର୍ଷାରେ ସକାଳେ ଦୁଇ ଜଣ ବାହାରକୁ ଚାଲି ଆସନ୍ତି। ବହୁତ ବର୍ଷା ହେଉଥାଏ, ସେଥିପାଇଁ ସେମାନେ କୁଆଡ଼େ ଯିବୁ କୁଆଡ଼େ ନାହିଁ ଏମିତି ଭାବନ୍ତି, ଆଉ ସେମାନେ ଚାଲି ଆସନ୍ତି ଗୋଟେ ଜଙ୍ଗଲ ଆଡ଼କୁ, କାହିଁକିନା ପୁରା ବହୁତ ଅନ୍ଧାର କରିଦେଇଛି ଆଉ ବହୁତ ଜୋରେ ବର୍ଷା ବି ହେଉଛି। ସେଥିପାଇଁ ସୁରେଶ ସବୁବେଳେ ଭାବୁଥାଏ କୁଆଡ଼େ ଯିବା, କେମିତି କରିବା। ଏମିତି ଚାଲି ଆସନ୍ତି ସେ ଦୁଇ ଜଣ। ଏମିତି ରାସ୍ତା କଡ଼ରୁ ଆସନ୍ତି, କାହିଁକିନା ସେମାନେ ଆରପଟ ଜଙ୍ଗଲକୁ ଯାଉଛନ୍ତି, ସେ ଜଙ୍ଗଲ ଆଡ଼େ ଦୁଇ ଜଣ ରହିବୁ ବୋଲି। ଏମିତି ସୁରେଶ ଆଉ କବିତା ଦୁଇ ଜଣ ଚାଲି ଆସନ୍ତି ଜଙ୍ଗଲ ଆଡ଼କୁ। ସେମାନେ ଆସିକି ଦେଖନ୍ତି ତ ଗୋଟିଏ ଘର ଦିଶେ। ଚାଲେ, ସେଠି ଗୋଟେ ଘର ଅଛି, ଆମେ ସେ ଘର ଭିତରକୁ ଚାଲିଯିବା। ଏମିତି କହି କବିତା ଆଉ ସୁରେଶ ଦୁଇ ଜଣ ସେ ଘର ଭିତରକୁ ଚାଲି ଯାଆନ୍ତି, କାହିଁକିନା ବହୁତ ଜୋରେ ବର୍ଷା ହେଉଥିଲା। ଘରେକି ଆସିକି ଦେଖନ୍ତି ତ ଆରେ, ଘର ତ ବହୁତ ଛୋଟ ଦିଶୁଛି, ହେଲେ ଘର ଭିତରେ ତ ଏତେ ସାରା ସାମାନ। ହେଲେ ଏ ଘରେ ତ କେହି ରହୁନାହାନ୍ତି, ହେଲେ ଏତେ ସାରା ସାମାନ କୋଉଠୁ ଆସିଲା? ଏମିତି କୁହେ ସୁରେଶ। ମୁଁ ହେଉଛି ଯାଦୁର ଘର। ତମେମାନେ ଚିନ୍ତା କରନି। ତମେମାନେ ଆସିଲ, ମୋତେ ବହୁତ ଖୁସି ଲାଗିଲା, କାହିଁକିନା ଏ ଘରେ କେହି ବି ରହୁନାହାନ୍ତି। ସେଥିପାଇଁ ତମେ ଦୁଇ ଜଣ ଆସିଲ। ଏଠି ରହିଲେ ମୁଁ ଆଉ ବହୁତ ଖୁସି ହେବି। ତମେମାନେ ଆସିଲ, ବହୁତ ଖୁସିର କଥା। ସେତେ ସମୟରେ ସୁରେଶ କୁହେ, ଆମେ ଗୋଟେ ବହୁତ ଗରିବ ଆଉ ଗୋଟେ କୁଡ଼ିଆରେ ରହୁଥିଲୁ, ହେଲେ ବର୍ଷା ବହୁତ ହେଲା, ସେଥିପାଇଁ ଆମ ଘର ଉଦୁରି ଯାଇଛି। ଆମେ ସେଥିପାଇଁ ସେ ତମ ଘରକୁ ଦେଖିକି ଏ ଘର ଆଡ଼ୁ ଚାଲି ଆସିଲୁ। ସେମିତି କହି ସେମାନେ ମିଠା ଖାଆନ୍ତି, କାହିଁକିନା ସେ ଘରେ ଯାଦୁ ଥିଲା, ସେଥିପାଇଁ ସେ ଦୁଇ ଜଣକୁ ମିଠା ଖାଇବା ପାଇଁ ଦେଲା। ଏଇଟା ତ ବହୁତ ଖୁସିର କଥା। ଦେଖିଲୁ, ଆମ ଘର ନଥିଲା, ସେଥିପାଇଁ ଆମ ଘର ହେଇଗଲା। ଏବେ ଆଉ ଚିନ୍ତା କରନି, ଆମେ ଦୁଇ ଜଣ ଏଥିରେ ଖୁସିରେ ରହିବା। ଏବେ ଆଉ କୌଣସି ବିପଦ ବି ନାହିଁ। ହ୍ୟାଲୋ ସାଙ୍ଗମାନେ, ଯଦି ଆମ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ କାର୍ଟୁନ୍ ଲଭର୍ ପବିତ୍ର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍, ସେୟାର ଆଉ ନିଶ୍ଚୟ ସୁଇଟ୍ କମେଣ୍ଟ ଗୋଟେ ଦେବ। ଏତିକିରେ ରଖିଲୁ। ଧନ୍ୟବାଦ ଅଲ୍ ଅଫ୍ you.